ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ସିକ୍ସଟିକୁ ଗୁରୁତ୍ୱ। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ, ବିଭିନ୍ନ ଜିଲ୍ଲାର ସ୍କୁଲ ବୁଲି ପାଠପଢ଼ା ତଦାରଖ। ବିଳମ୍ବରେ ପହଞ୍ଚିବାରୁ ପୁରୀରେ 8 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ପୂର୍ବରୁ ପିଲା ପଣିକିଆ ଡାକି ନ ପାରିବାରୁ ବାଲେଶ୍ୱରରେ ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ କରିଥିଲେ। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ଫ୍ଲାଟ୍ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ବାପା। ଜଣେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ, ପ୍ରେମ ସମ୍ପର୍କରୁ ହତ୍ୟା ଅଭିଯୋଗ। ଫେବୃଆରୀ 28ରେ ଉଦ୍ଧାର ହୋଇଥିଲା ମୃତଦେହ, ଏଯାଏଁ ମିଳିନି ପୋଲିସର ପ୍ରତିକ୍ରିୟା। ରାଜଧାନୀ ଉପକଣ୍ଠରେ ଲୁଟେରା ସକ୍ରିୟ। ରାତି ଅଧରେ ଘରୁ ଗ୍ରିଲ୍ ଓ କବାଟ ତାଡ଼ି ଲୁଟିନେଲେ ଟଙ୍କା ଓ ସୁନା। ମେଣ୍ଢାଶାଳ ହରିପୁର ଗାଁର ଘଟଣା। ଦମ୍ପତିଙ୍କୁ ତାଲା ପକାଇ ଅଧ କିଲୋ ସୁନା, 12,47,000 ଟଙ୍କା ଲୁଟ୍। ଚନ୍ଦକା ପୋଲିସର ତଦନ୍ତ। 2ରୁ 3 ଜଣ ଯୁବକ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଅଭାବନୀୟ ଘଟଣା। ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ମହିଳା ପୋଷ୍ଟମାଷ୍ଟରଙ୍କ ମୃତଦେହ ଉଦ୍ଧାର। ପୁରୁଣା ଗୁମ୍ମାରେ ଥିଲେ କାର୍ଯ୍ୟରତ, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। ସେପଟେ ବୁର୍ଲା ଭୀମସାରରେ ଗର୍ଭବତୀ ଯୁବତୀଙ୍କ ମୃତ୍ୟୁ, ଥାନାରେ ଏତଲା। ଅଗ୍ନିପଥ ନେଇ ଥମୁନି ଆକ୍ରୋଶ। ଯୋଜନା ବିରୋଧରେ ବିଭିନ୍ନ ସହରରେ ସତ୍ୟାଗ୍ରହ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପାୱାର ହାଉସ୍ ଛକ ନିକଟରେ ଧାରଣା। ଦଳର ଅଭିଯୋଗ, ଯୁବକଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କେନ୍ଦ୍ର ସରକାର। ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବାକୁ ତେଜିଲା ଦାବି। ଜୁଲାଇ 1ରେ ରଥଯାତ୍ରା, ସୋଲ ଫୁଲରେ ସଜେଇ ହେବେ ବିଶ୍ୱ ନିଅନ୍ତା। ଧଳା ଟାହିଆ ଓ ଟିକିଲିରେ ଝଟକିବେ 3 ଠାକୁର। ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗର ଭୋଇ ପରିବାର। 22 ବର୍ଷ ହେଲା ଯୋଗାଉଛନ୍ତି ସେବା, ନେଉନାହାନ୍ତି ପ୍ରାପ୍ୟ। କହିଲେ ମହାପ୍ରଭୁଙ୍କ ସେବାରେ ମିଳୁଛି ଆନନ୍ଦ। ରଥଯାତ୍ରା ନେଇ ଡିଜିଙ୍କ ସମୀକ୍ଷା ବୈଠକ। ପୁରୀରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜଗିବେ 180 ପ୍ଲାଟୁନ୍ ଫୋର୍ସ। ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍। ସେପଟେ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ କେମିତି ହେବ କୋଭିଡ୍ ନିୟନ୍ତ୍ରଣ, ସନ୍ଧ୍ୟାରେ ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ପୋତାଗଲା ଛତିଶଗଡ଼ରେ ରାହୁଲ ପଡ଼ିଥିବା ବୋରୱେଲ୍ ଗାତ। ପାଖରେ ବସି ଦେଖିଲା ରାହୁଲ। ଜୁନ୍ 10ରେ ଖେଳୁଥିବା ବେଳେ ପଡ଼ିଯାଇଥିଲା ଗାତରେ। ବାଲି ଭର୍ତ୍ତି କଲା ପ୍ରଶାସନ। ରାହୁଲଙ୍କୁ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ ଓ NDRF ସହାୟତାରେ କରାଯାଇଥିଲା ଉଦ୍ଧାର।